ଦୀପାବଳି ଦିନ ମଢିଆନା ସାଙ୍ଗେ ଟିକେ ଦେଖା ହେଇଗଲା। ତା ମନରେ ଯାହା କିଛି ଥିଲା, ଏକା ରାହାରେ ସବୁ ଓଗାଳି ଚାଲିଲା। କହିଲା, "କ'ଣ କହିବି କହ, ମୋ କଲେଜ ପଢୁଆ ପୁଅ ଆଜି ମୋର କଛା ଖୋଲିଦେଲା। ଫଳମୂଳ, ଦୀପ ଆଉ ଭେରାଇଟି କଲରଫୁଲ କ୍ୟାଣ୍ଡେଲ ସବୁ କିଛି କିଣିକି ଆଣିଲି। ପତ୍ନୀ ଆଗେ ରଖିଦେଇ ଖୁସିରେ କହିଲି, 'ରୂପବତୀ, ଦେଖ, ଦୀପାବଳି ସଜ ସବୁ ଏଇଠି ରହିଲା। କୁହ ତ, ଆଉ କୋଉଟା ଆଣିବାକୁ ବାକି ରହିଗଲା?' କହିଲେ, 'ସେ ସବୁ ତ ଆଣିଲ, ହେଲେ ଲିଚୁଆ ବାଣ କୋଉଠି ରଖିଲ?' କହିଲେ, 'ସେ ସବୁ ତ ଆଣିଲ, ଲିଚୁଆ ବାଣ କୋଉଠି ରଖିଲ?' କହିଲି, 'ଲିଚୁଆ ବାଣ ଆମର କେବେ ଆସୁଥିଲା?' ସେ ପାଖରୁ ପୁଅ ମୋର ଚିଲେଇ କହିଲା, କହିଲା, 'ହଁ ବାପା, ଆଗରୁ କେବେ ତ ଆସୁ ତ ନଥିଲା, କିନ୍ତୁ ଏ ବର୍ଷ ଆଣିବାକୁ ତ ବାଧ୍ୟ, ନ ଆଣିଲେ ଜାଣିବ ହେଲା।' କହିଲି, 'ହଇରେ, ତୁ ପୁରା ସାଇନ୍ସ ପଢୁଛୁ।' କହିଲି, 'ହଇରେ, ତୁ ପୁରା ସାଇନ୍ସ ପଢୁଛୁ, ଏଥିରେ ଲିଚୁଆ ବାଣ ପାଇଁ ଅଡ଼ିକି ବସୁଛୁ। ଏଡ଼େ ବେଗି ସବୁ ଭୁଲିଗଲୁ। ମାଟ୍ରିକ ପରୀକ୍ଷା ପାଇଁ ଏସେ ଲେଖିଥିଲୁ, ବାଣ ଆଉ ଡିଜେ ପରା ଶବ୍ଦ ପ୍ରଦୂଷଣ କରେ, ଏପରିକି ହାର୍ଟ ପେସେଣ୍ଟକୁ ମଧ୍ୟ ମାରି ଦେଇପାରେ। ଆଉ ମଧ୍ୟ ସ୍ଲୋଗାନ ଲେଖିଥିଲୁ, ଲିଚୁ ଆଦି ଯେତେ ସବୁ ଚାଇନା ଦରବ ରହିଛି, ବର୍ଜନ କରିବା ଆମେ, ବଢେଇବା ଆମ ଦେଶ ପ୍ରୀତି।' କହିଲା, 'ହଁ, ପଢିଥିଲି, ଜାଣିଛି ସେସବୁ ବାପା। ପରୀକ୍ଷା ପାଇଁକି ଓଡ଼ିଆରେ 100ରୁ 100 ତ ରଖିଛି ସେସବୁ ଲେଖିକି। ହେଲେ ବାପା, ପାଠ ତ ପାଠ ବାଟେ ଗଲା। ନାଇଁ ନାଇଁ, ପାଠ ତ ପାଠ ବାଟେ ଗଲା, ପରୀକ୍ଷାରେ ନମ୍ବର ରହିଲା, ଲିଚୁ ଝୁଲେଇବା, ବାଣ ମାରିବାର ଅସୁବିଧା କୋଉଠି ରହିଲା?' ବୁଝେଇ କହିଲି, ପାଠ ପଢିବାର ମୁଖ୍ୟ ଉଦ୍ଦେଶ୍ୟ ଯାହା ବି ପଢିଛେ, ବାସ୍ତବ ଜୀବନରେ ପ୍ରତିଫଳନ କରିବା, ସେସବୁକୁ ମାନିକି ଚଳିବା। କହିଲା, 'ହଁ, ଦିଲ୍ଲୀ ଠାରୁ ପଲ୍ଲୀ ଯାଏ ସମସ୍ତେ ସେଇ ଏକା ତ ପଢନ୍ତି, ଦେଖିଲ କିଏ ଜଣେ ତାକୁ ମାନିକି ଚଳନ୍ତି? ବାପା, ସମସ୍ତେ ସେମିତି ପଢିବେ, ପରୀକ୍ଷାରେ ଲେଖିକିରି ମାର୍କ ରଖିବେ, ଲିଚୁ ଝୁଲେଇବେ, ବାଣ ମଧ୍ୟ ମାରିବେ, ନହେଲେ ଦୀପାବଳି କେମିତି ଏନ୍ଜୟ କରିବେ? ଦୁନିଆଟା ସାରା ବାଣ ମାରିବେ ଯେ ବାୟୁ ପ୍ରଦୂଷଣ ହବନି, ମୁଁ ଗୋଟେ ଜଣେ ବାଣ ମାରିଦେଲେ ତମ ଦେହରେ ଯିବନି। ସତେ ଯେମିତି ପ୍ରଦୂଷଣ ରୋକିବାକୁ ତମେ ଏକା ଠିକା ନେଇଛ। ବାଣ ମାରିବ ମତେ ଖାଲି ସବୁବେଳେ ମନା ତ କରୁଛ। କୋଉ ଜନ୍ମେ କାହିଁକି କ'ଣ କରିଥିଲି ପାପ, ଏଇ ଜନ୍ମ ମିଳିଛି ତମ ଭଳିଆ ଗୋଟେ ମରହଟିଆ ବାପ।' ମଢିଆ ନା ଏ କଥା କହୁ କହୁ କାନ୍ଦି ପକେଇଲା। କହିଲା, 'ସତ କହ ରବି, ମୋର ଭୁଲ କୋଉଠି ରହିଲା?' ତା ଆଖିରୁ ଲୁହ ପୋଛି ଦେଇ ମୁଁ କହିଲି, 'ମଢିଆ ନା, ଆଜିଠୁ ଆମେ ବାଣ ବିରୋଧୀ ଆନ୍ଦୋଳନ ଆରମ୍ଭ କରିବା। ତୁ ଡରେ ନା, ମୁଁ ତୋ ସାଥିରେ ରହିଲି।' କ'ଣ ଆଜ୍ଞା, ଆପଣମାନେ ଆମ ବାଣ ବିରୋଧୀ ଆନ୍ଦୋଳନରେ ଆମ ସାଥିରେ ରହିବେ? ଯଦି ହଁ, ବ୍ୟଙ୍ଗ ତରଙ୍ଗ ସର୍ଟସ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିଶ୍ଚୟ କରିବେ। ଆମ ସହିତ ହାତ ମିଳେଇବେ, ବାଣ ବିରୋଧୀ ଆନ୍ଦୋଳନକୁ ମଜବୁତ କରିବେ, ମଜବୁତ କରିବେ।